କଥାକାର ଅଡ଼ିଓ ବୁକ୍ସର ଷୋଡ଼ଶ ପ୍ରସ୍ତୁତି ଉପନ୍ୟାସକାର ଉପେନ୍ଦ୍ର କିଶୋର ଦାସଙ୍କ କାହାଣୀ ଡାହାଣୀ ଆଲୁଅ ଶ୍ରୀ ଉପେନ୍ଦ୍ର କିଶୋର ଦାସଙ୍କ ଜନ୍ମ ଉଣେଇଶହ ଏକ ମସିହାରେ ଓ ତାଙ୍କ ତୀରଦାନ ହୋଇଥିଲା ଉଣେଇଶହ ବାସ୍ତୋରି ମସିହାରେ ସେ ଥିଲେ ପ୍ରାକ୍ ସ୍ୱାଧୀନତା କାଳର ଲେଖକ ଓ ସ୍ୱାଧୀନତା ସଂଗ୍ରାମୀ ବ୍ୟାସ କବି ଫକୀରମୋହନଙ୍କ ସମୟ ଓ କାଳନ୍ଦୀଚରଣ ପାଣିଗ୍ରାହୀଙ୍କର ସବୁଜ ଯୁଗର ମଧ୍ୟକାଳୀନ ସମୟର ଲେଖକ ଥିଲେ ଉପେନ୍ଦ୍ର କିଶୋର ତାଙ୍କର ବହୁପରିଚିତ ଲେଖା ଭିତରୁ କିଛି ହେଲା ମଲାଜହ୍ନ ଆଲିବାବା ଓ କାଉରୀ ଦେଶରେ ଗୌରୀ ତାଙ୍କର ଲେଖାର ବିଷୟବସ୍ତୁ ମନସ୍ତାତ୍ଵିକ ସ୍ତରର ସୂକ୍ଷ୍ମତାକୁ ଦର୍ଶାଏ ମଲାଜହ୍ନ ଉପନ୍ୟାସ ଇଂରାଜୀରେ ଦି ଡାଇଙ୍ଗ୍ ମୁନ ଓ ହିନ୍ଦୀ ଭାଷାରେ ମରା ହୁଆ ଚାନ୍ଦ ନାମରେ ଅନୁବାଦିତ ହୋଇଛି ତାଙ୍କର ସମସାମୟିକ ଲେଖକ ଶ୍ରୀ ବୈଷ୍ଣବଚରଣ ଦାସ ମଧ୍ୟ ଏହି ଶ୍ରେଣୀର ଲେଖକ ଥିଲେ ତାଙ୍କ ଉପନ୍ୟାସ ମନେ ମନେ ଏହିଭଳି ବିଷୟ ଉପରେ ଆଧାରିତ ତାଙ୍କର ଶିଶୁ ସାହିତ୍ୟ ଆଲୋଚନା ଓ ଅନୁବାଦ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ଯୋଗଦାନ ରହିଛି ଆଜିର କାହାଣୀ ସେମିତି ଏକ ବୁକୁ ଫଟା ଅନୁଭୂତି ଉପରେ ଆଧାରିତ ଏ କାହାଣୀ ପରିବେଷଣ କରୁଛନ୍ତି ଶ୍ରୀମତୀ ଶୋଭାଶ୍ରୀ ପଟ୍ଟନାୟକ ଆସନ୍ତୁ ତାଙ୍କର ସୁମଧୁର କଣ୍ଠରେ ଶୁଣିବା ଶ୍ରୀ ଉପେନ୍ଦ୍ର କିଶୋର ଦାସଙ୍କ କାହାଣୀ ଡାହାଣୀ ଆଲୁଅ ପୁଣି ବର୍ଷା ହେଲା ପବନ ତାଳଗଛ ମଥାନ ଉପରେ ଚଉଦ ମେଲଣର ଯୋଡ଼ି ନାଗରା ବଜାଏ ରାତି ଅନ୍ଧାର ହଜା ନିଃଶବ୍ଦ ବଣଭୁଇଁ ଛାତିରେ ଭଙ୍ଗା ମାଟି ଘରଟିଏ ବର୍ଷା କାକର ଦାଉରେ ଛଣ ଛପରତକ ତାର କୋଉ କାଳୁ କୁଆଡ଼େ ଉଡ଼ିଗଲାଣି ଘଡ଼ିକ ପରେ ବର୍ଷା ଥମି ଆସିଲା ଘର ପଛପଟ ଝଙ୍କା ବରଗଛ ଭିତରୁ ଜିଅନ୍ତା ଅନ୍ଧାର ଖଣ୍ଡକ ପରି ଗୋଟାଏ ବାଦୁଡ଼ି ଉଡ଼ିଆସି ଆଉ ଗୋଟେ ଗଛରେ ଝୁଲିଲା ଡେଣାଝପଟରେ ତା'ର ଗଛ ତଳେ ଟପ୍ ଟପ୍ ହୋଇ ବର୍ଷା ହୋଇଗଲା ଆଉ ଥରେ ବିଲଗହିର ଆର ପାଖେ ମଶାଣି ଦଣ୍ଡାରେ ଠିକ୍ ସେତିକିବେଳେ ଗୋଟିଏ ବଡ଼ ଆଲୁଅ ମସାଲା ପରି ଦପଦପ ହୋଇ ଜଳି ଉଠି ସେଇ ବରଗଛ ତଳ ଯାଏଁ ଆସିଲା ତାପରେ ହଠାତ୍ ଲିଭିଗଲା ଗଛ ଉପରେ ବାଦୁଡ଼ିଟା ଚମକ ପଡ଼ି କହିଲା କିଏ ଦଣ୍ଡକେ ଆଲୁଅଟା ପୁଣି ଜଳି ଉଠିଲା ଦାଉ ଦାଉ ହୋଇ କହିଲା ସିଏ କିଏ ମୁଁ ତ ଚିହ୍ନି ନାହିଁ চিহ্নি নাও আলুও হসিলা এই ঘর পাখে বরগছর অছুটি অনেক দিন আগে এ ঘরে কি জারিমাস জমা মো এটিকে চারি মাস মোটে আউ জানিবু কুয়ু সে ঢের দিনের কথা বোধহয় তিন কি চারি বর্ষ হলি এ ঘরে সেতবে মো স্বামী সংসারের দুঃখ ক ଦିନକ ପାଇଁ ବି ଜାଣିନଥିଲି ତାଙ୍କ ଲାଗି କିନ୍ତୁ ଦଣ୍ଡକେ କ'ଣ ହୋଇଗଲାଟି ଆଲୁଅଟା ଥରେ ଥରି ଉଠି ମିଞ୍ଜି ମିଞ୍ଜି ହୋଇ ଆସିଲା ଦଣ୍ଡେ ଗଲା ପୁଣି କହିଲା ଆଜିକାଲି ଭାବିଲେ ସ୍ୱପ୍ନ ପରି ଲାଗେ ସେ କଥା ସବୁ ସେ ଅବସ୍ଥାରେ ବି ଛାତି ମନ୍ଥି ହୋଇଯାଏ କାନ୍ଦରେ କିନ୍ତୁ ଛାଡ଼ ସେ କଥା ନୂଆ କରି ସେ ଦୁଃଖ ଡାକି ଆଣିବାକୁ ମୋର ଆଉ ମନ ନାହିଁ ବାଦୁଡ଼ିଟା କେଁ କେଁ ହୋଇ ଗଛ ତଳ ଡାଳକୁ ଆହୁରି ଓହ୍ଲାଇ ଆସିଲା କହିଲା ନାଇଁ କୁହ କୁହ ସେ କଥା ଶୁଣିବାକୁ ମୋର ଭାରି ମନ ହେଉଛି ଶୁଣିବୁ ହଉ ଶୁଣୁ ତେବେ ଆଲୁଅ ଆରମ୍ଭ କଲା ଢେର ଦିନ କଥା ହୋଇଗଲାଣି ଏଇକ୍ଷଣା ଏମିତି କାନ୍ଥଟା ବଣ ହେଇଯାଇଛି ସିନା ଏଇ ଘର ଦିନେ ପୁଣି ଲୋକ ଗହଳିରେ ଖାଲି ହସୁଥିଲା ମୁଁ ଯେତେବେଳେ ପ୍ରଥମେ ଏଠିକି ଆସେ ସ୍ୱାମୀ ମୋର କାହିଁକି କେ ଜାଣି କଟକରୁ ପଢ଼ା ଛାଡ଼ି ଦେଇ ଘରେ ଆସି ବସିଥିଲେ ନିମିତ୍ତ ଘର ପରେ ଆଉ ସେ କଟକକୁ ଯାଇନାହାନ୍ତି ସେଇ ପ୍ରଥମ ରାତି କଥା ମନରୁ ପାଶୁରେ ଯିବି ନାହିଁ କେବେବି ଦୂର ସମ୍ପର୍କର ଜଣେ ନଣନ୍ଦ ହେବେ ସେ ମୋତେ ଯେତେବେଳେ ଆଣି ଏ ଘରର ଗୋଟାଏ ବଖରା ଭିତରକୁ ପେଲି ଦେଇ ବାହାର କବାଟଟା କିଣିଦେଲେ ଘର ଭିତରେ ଗୋଟିଏ କଣରେ ପିତ୍ତଳ ଦୀପଟା ମିଞ୍ଜି ମିଞ୍ଜି ହୋଇ ଜଳୁଛି ଘର ମଝିରେ ଖଣ୍ଡେ ଅଣ ଓସାରିଆ ଖଟ ଉପରେ ବିଛଣା ପରା କବାଟ ପାଖେ ଠିଆ ହୋଇ ସରମ ସଙ୍କଚରେ ଦିହ ଗୋଟାକ ମୋର ଝାଳରେ ବୁଡ଼ିଗଲା ସ୍ୱାମୀ ଖଟ ଉପରେ ଶୋଇଥିଲେ କାନ୍ଥ ଆଡ଼କୁ ମୁହଁ କରି ପାଉଁଜିର ଝମ୍ ଛମ ଶୁଣି ଫେରି ଚାହିଁଲେ ତାପରେ ଖଟରୁ ଉଠି ଆସି ମୋ ହାତ ଧରି ଡାକିଲେ ଆସ ବରଡ଼ା ପତ୍ର ପରି ଥରୁଥାଏ ମୋ ହାତ ଦୁଇଟା ତାଙ୍କ ହାତ ଭିତରେ ସେତେବେଳେ ଦଣ୍ଡେ ଗଲା ଦିହେ ଯାକ ଚୁପ୍ଚାପ୍ ହାତକୁ ମୋର ଖୁବ୍ ଜୋରରେ ଚୁମୁଟି ଦେଇ ସେ କହିଲେ ଆହା ଲଜ୍ଜାବତୀ ଲତା ଦୁଇ ବର୍ଷ ଆଗରୁ ମୋରି ଆଗରେ ପରା ଘୋଡ଼ା ପରି ଡେଉଁଥିଲ ବାପଘରେ ତମର ଲାଜ ମାଡ଼ୁନାହିଁ ଆଜି ଏତେ ଛଇ ହେବାକୁ ମନେ ମନେ ହସିଲି ସତରେ ତ ପିଲାଦିନୁ ମୁଁ ଦାସ ଭାଇ ବୋଲି ପାଣି ପିଉନଥିଲି ଆଙ୍କରି ପାଇଁ ଏ ପୁଣି ମୋତେ ବାହା ହୋଇ ବସିବେ ଏକଥା କିଏ ଜାଣିଛି ଲାଜ ଆଉ ଆନନ୍ଦରେ ଉଲୁସୁଠି କହିଲି ମୁଁ ଜାଣେ ପାଗଳଙ୍କ ପରେ ସେ ମୋତେ ଛାତି ଉପରେ ଭିଡ଼ି ଧରି କହିଲେ ମୋ ଭାଗ୍ୟ ମୋ ଭାଗ୍ୟ ସେ ରତି ମୋ ଭାଗ୍ୟ ଜୀବନରେ ସବୁଠୁ ବଡ଼ ଗୁହାରି ଭଗବାନ ମୋର ଶୁଣିଛନ୍ତି ଆଜି ଏତେ ପାଖରେ ତୋତେ ପାଇ ତେବେ ବି କେମିତି ବିଶ୍ୱାସ ହେଉନେଇ ପାଇଛି ବୋଲି ମୁହଁ ତାଙ୍କର ଆସ୍ତେ ଆସ୍ତେ ମୋ ଓଠ ପାଖକୁ ଖୁବ୍ ପାଖକୁ ନଈ ଆସିଲା ଖିଡ଼କି ବାଟେ ମେଘୁଆ ପବନ ସେଟିକି ବେଳେ ଘର ଭିତରୁ ଦୀପଟା ଲିଭେଇ ଦେଇ ବାହାରିଗଲା ଏଇ ଯାଏଁ କହି ଆଲୁଅ କ'ଣ ଭାବି ଟିକେ ତୁନି ହେଲା ଗଛ ଉପରୁ ବାଦୁଡ଼ିଟା ପଚାରିଲା ହଁ ସେଉଠୁ আলু পুঁ কলা প্রায় বর্ষে চালগুল এটি ভিতরে কিন্তু সেই দিনটা বিশেষ করে মো জীবন ভিতরে মনে রক্ষা ভাল কিনা সেই পহিলিদিন মু জাঁপার্লি সে মতো কে ভালো পাঁচ স্বামী আই শাশু এ ছড়া এই কূলের মোরা আহ নি আত্ম ছেড়ে কট গলে না যেমি আখি দণ্ড অন্তর করে সে চলিপারবে না কেউটি দিনে এমিতি সেদিন ভারী বর্ষা ସେ କୁଆଡ଼େ ଯାଇଥିଲେ ଦାଣ୍ଡପିଣ୍ଡରେ ଠିଆ ହୋଇ ଚାହିଁଛି ଦିଗଡ଼ା ବିଲ ଅସରନ୍ତି ଭିତରେ ବର୍ଷା ପବନରେ ଲୁଚକାଳେ ଖେଳ ଆଡ଼କୁ ସେ ପଛରୁ ଆସି ମୋ ଆଖି ବନ୍ଦ କରି ଧରିଲେ ସେ କଥା ଗୋଳେଇ ଦେବାକୁ ପଚାରିଲି କୁଆଡ଼େ ଯାଇଥିଲ କି ଆଜି କହିଲେ ଆମ ଜମିଦାରଙ୍କ ଘରକୁ ଅନେକ ଦିନ ପରେ ଆମ ବୁଢ଼ା ଜମିଦାରଙ୍କ ପୁଅ ବୃନ୍ଦାବନ ଆସିଛି ଭାବିଲି ଦେଖା କରି ଆସେ ଟିକେ ବୃନ୍ଦାବନ বৃন্দাবন নুহে তাহে এথ আগুৰু মোৰ বাহঘৰ সব থয় পচাৰিলি বৃন্দাবন কিহ আশ্চৰ্য হৈ মোৰ মুহ কু চাহ কয়ে এতিয়া জল্দি ভুগলনি দি বৰ্ষ বৃন্দাবন পূৰা তোমাৰ কু যু তো চাগে পুনি তাৰ বাহঘৰ প্ৰস্তাৱ চাল মনে নাই কহিলি হ'প পাৰিলা ଆଗେ ଆମ ଘରକୁ ଆସୁଥିଲା ବରାବର ଯେବେ ଗାଁକୁ ସେ ଆସେ ଆଉ ମୋ ବାହାଘର ପରେ ଆସିନାହିଁ ଦିନେ ତୋ ନାଁ କହି ଡାକି ଆଣିବି ତାକୁ ଦିନେ ସତରେ ସେ ବୃନ୍ଦାବନକୁ ଡାକି ଆଣିଲେ ସଞ୍ଜବେଳେ ବିଛଣା ପକାଇ ଦେବାକୁ ଘର ଭିତରକୁ ଯାଇଛି ବାହାରେ କାହାର ପାଟି ଶୁଭିଲା ଚାହିଁଲି କବାଟ ପାଖେ ସେ ଆଉ ବୃନ୍ଦାବନ ମୋତେ ଦେଖି ବୃନ୍ଦାବନ ଦୁଆର ମୁହଁରୁ ଟିକେ ଘୁଞ୍ଚିଗଲେ ଓଢ଼ଣା ପକାଇ ମୁଁ ତରବରରେ ସେ ଘରୁ ପଳେଇଗଲି ঘর ভিতরে তা শুভ থাকে জলা কবাট পাখে চাহিলে ইয়ে সেই বৃন্দাবন বরস দিটার এত বদল গলি না আগ পিলা চেহারা এইখানে যেমি পুরা বাবু তাে সে গপ করু করু কে আজকাল তো তু খোদ্ জমিদার বৃন্দাবন অসহিষ্ণু হয়ে উঠলে ফের যদি জমিদার জমিদার হব আউ আসবিনে এটি জা খিড়কি পাখের অজাণতরে কতবে মো হাত কাচ বোধহয় টিকে বাজিউঠি বৃন্দাবন মুহ ফেয়ে খিড়কি আড়ে টিকে চাহিলে। তাপরে হঠাৎ উঠি কহলে আজ যাওয়া দাস ভাই কাম অনে আসিবি বৃন্দাবনকে খন্ডে দূর বলাই স্বামী ফে আসলে পিঠা খুঁটক আতাই ঠিয়া হয়ে থাই মুহে পাখক আসি পচারে দেখল বৃন্দাবনকু ଅନ୍ୟ ଆଡ଼େ ମନେ ଥିଲା ପରି ଖାଲି କହିଲି ହଁ ଭାରି ଭଲ ପିଲାଟିଏ ନୁହଁ ସେ କହିଲେ କହିଲି କେଜାଣି ହେଇଥିବ ତହିଁ ଆର ଦିନ ବୃନ୍ଦାବନ ପୁଣି ଆସିଲେ ଆମ ଘରକୁ ବୁଲି ଦାଣ୍ଡ ଘରେ ତାଙ୍କୁ ବସେଇ ଦେଇ ସ୍ୱାମୀ ଆସି ମୋତେ ପଚାରିଲେ ମାଆ କୋଉଠି ମାଙ୍କ ସାଙ୍ଗେ ଦେଖାକରି ଫେରିଲା ବେଳେ ଆଡ଼ ହୋଇ ମୋ ଘର ଭିତରକୁ ପଶିଗଲି ପିଣ୍ଡାରେ ବୃନ୍ଦାବନ ମୋତେ ଦେଖିପାରି ପଚାରିଲେ ସେ କିଏ ରତି ନା ଦାସ ଭାଇ ସେ କହିଲେ ହଁ ମଲା ମୋତେ ପୁଣି ଏତେ ନାଜ ସେଦିନ ମୋରି ଆଗରେ ଲଙ୍ଗଳା ହୋଇ ଡେଉଁଥିଲା ପରା ଆଜି ପୁଣି ଭାଉଜ ଆସନ ଦଖଲ କରି ବସିଲାଣି ନାଜ ଛାଡ଼ୁନାହିଁ ତଥାପି ସେଇଠୁ ମୋତେ ଲକ୍ଷ୍ୟ କରି ବଡ଼ପାଟିରେ ବୃନ୍ଦାବନ କହିଲେ ମୁଢ଼ି ଆଉ ନଡ଼ିଆ ବୁଝିଲ ଭାଉଜ ବୋଉ ଆଜି ନ ଖାଇଲେ ତମ ଶ୍ରୀହସ୍ତରୁ ମୁଁ ଉଠୁନାହିଁ ଏଠୁ ଜାଣିଥାଳି ଗୋଟାକରେ ମୁଢ଼ି ନଡ଼ିଆ ସଜାଡ଼ି କବାଟ ଯାଏଁ ଗଲି যে ঘরে সে বসিলে ভিতরক যা কমি ভারি নাচ মাড়া ঘর ভিতর স্বামী ডাকলে কসিল বৃন্দাবন এনে অথয় হল মুন্ডের লুগাটিকা টিদি ঘর ভিতর গলি মো আড়ি হসি হসি বৃন্দাবন কহিল এতে পরেইগুলি মু মতো চিহ্নিপাছ না কিছু জবাব দেি নাহি স্বামী কহিল মালা বৃন্দাবনটা এত নাচ পড়ছে ମୋତେ ମନେ ପଡ଼ୁଛି ବୃନ୍ଦାବନ ପୁଣି ପଚାରିଲେ ବାଧ୍ୟ ହୋଇ କହିଲି ହଁ କାହିଁ କିଛି ତ ପଚାରିଲି କଣ ପଚାରିବି ଏ ବାପାହାରିକା କେମିତି ଅଛନ୍ତି ଆଉ ଆଉ ଗୋଟାଏ କଥା ଆଶ୍ଚର୍ଯ୍ୟ ହିଁ ତାଙ୍କ ଆଡ଼େ ଚାହିଁଲି ସେ କହିଲେ ଆଉ ମୁଁ ତମକୁ ଏଣିକି ଭାଉଜ ବୋଉ ବୋଲି ଡାକିବି ନା ସେ ରତି ବୋଲି ଡାକିବି ବୃନ୍ଦାବନ ବଡ଼ ପାଟି କରି ହସି ଉଠିଲେ ମଲାଜା এই নিয়গা বিটা ভিতর ঘরক পশিল সেঠু পলাই আসলি সেই দিন ঠুঁ বৃন্দাবন প্রায় সবুদিন আসতে আমার ঘরক আসলে মো সাগে থটানকল হওয়া যেমি তাঁকর গোটে কাম হয়েছে মতো কিন্তু কাঠ কঠ লাগে কেমি আগপরে তাহজ ভাবে মিশব কিন্তু সে কে যু এমি কথা পদে পদে পচারি বসতে যে জবাব নদেব বাট নথ স্বামী দিনে দিনে টিকি বিরক্ত কুহতি ଯେ ସେ ଯଦି ତୋତେ ଏତେ ନାଚ କରୁଛି ତୋତେ କ'ଣ ଭଲ ଲାଗୁଛି ତା ସାଙ୍ଗେ ଦୁଗୁଣେଇ ହେବାକୁ ମୋ ଉପରେ କି ତାଙ୍କ ଉପରେ ବିରକ୍ତ ହେଇ ସେ ଏକଥା କୁହନ୍ତି ମୁଁ ବୁଝିପାରେ ନା କିନ୍ତୁ ଆଜି ଭାବୁଛି କେତେ ଉଚିତ ଥିଲା ମୋର ସେତିକିବେଳେ ଏସବୁ କଥା ବୁଝିପାରିବା ଜୀବନ ଭରି ଏ ଦୁଃଖ ଗଞ୍ଜଣା ତାହେଲେ ମୋତେ ଆଉ ସହିବାକୁ ପଡ଼ିନଥାନ୍ତା କିନ୍ତୁ କ'ଣ ହେବ ସୁଖ ସୌଭାଗ୍ୟର ଦିନ ତ ମୋର ସରି ଆସିଥିଲା ତାଙ୍କ ହିସାବରେ ଯିଏ ଏ ଦିନରାତି କରୁଛନ୍ତି ଦିନେ ସକାଳେ ମେଘ ଛାଡ଼ିଯାଇ ସେଦିନ ଗଛପତ୍ର ଦେହରେ କଅଁଳ ସୁନେଲି ତବକ ଜଡ଼ିଯାଇଛି ଅଗଣାରେ ବିଛଣା ତକିଆ ଖରାରେ ଦେଉଛି ଘର ଭିତରୁ ସେ ଡାକିଲେ ରତି ତରବରରେ ସେଜ ତକିଆ ମେଲେଇ ଦେଇ ଘର ଭିତରକୁ ଆସିଲି ଖଟ ଉପରେ ସେ ବସିଥିଲେ ବସ୍ ଟିକେ କାମ ଅଛି ପାଖରେ ଯାଇ ବସିଲି ମୋର ଗୋଟେ ହାତ ତାଙ୍କ କୋଡ଼ ଉପରକୁ ଟାଣି ନେଇ ସେ କହିଲେ ଏତେ ଦିନ ତ ଦୁଃଖ କଷ୍ଟରେ ଚଳିଗଲା ଏଣିକି କ'ଣ ହେବ ଆଶ୍ଚର୍ଯ୍ୟ ହୋଇ ପଚାରିଲି କ'ଣ ଚଳିଗଲା ଆମରି ଘର କଥା କହୁଛି ମୁଁ ତ ବର୍ଷେ ହେଲା ଗାଁରେ ଆସି ବସିଲି କଟକରେ ଥିଲେ ଚାକିରି ବାକିରି ଖଣ୍ଡେ କେଉଁଠି ଦେଖିଥାନ୍ତି ଅବା ଘରେ ବସି ଖାଇଲେ କେତେ ଦିନ ଯିବ ଜମିବାଡ଼ି ଗୁଡ଼ାଏ ସେମିତି ଥାଆନ୍ତା ଭଲା ପେଟ ପାଇଁ ଭାବନା ପଡ଼ନ୍ତା ନାହିଁ ଏଣିକି କେଉଁଠୁ ରୋଜଗାର ଫନ୍ଦା ନ ଦେଖିଲେ ଚଳିବ କୁଆଡ଼ୁ ତେବେ ବୃନ୍ଦାବନ ଦିନେ ମୋତେ କହୁଥିଲା ଜମିଦାରୀ ଶିରସ୍ତାରେ ଏଠି ଖଣ୍ଡେ ଚାକିରୀ ଦେବ ଆଗ୍ରହରେ କହି ପକେଇଲେ ହଁ ହଁ ତୁମେ ସେଇଠି ଚାକିରୀ କର ଭଲ ହେବ ମୋତେ ଛାଡ଼ି ଆଉ ସେ କଟକ ଫଟକ ପଳାଅନା ସେ କହିଲେ ଆଜି ସଞ୍ଜବେଳେ ଆସିବ ସେ ମୁଁ ବୁଝିକରି କହିବି ବୋଲି କହିଛି ତାକୁ ଚାକିରୀ କଥା ତହିଁ ଆର ଦିନ ସତରେ ସେ ଚାକିରି ପାଇଲେ ବେଳ ଘଡ଼ିକଠଉ ଖାଇ ପିଇ ଚାଲିଯାଆନ୍ତି ସେ ବରାବର ସଞ୍ଜବେଳେ ଯାଇ ଫେରନ୍ତି ଘରକୁ ଦିନେ ଦିନେ ରାତି ହେଇଯାଏ ଅନେକ ଆକୁଳ ଅପେକ୍ଷାରେ ଚାହିଁ ଚାହିଁ ସେଦିନ ଆଖିରୁ ପାଣି ମରେ ଦିନେ ଖରାବେଳଠୁଁ ସେଦିନ ଭାରି ମେଘ ଉଠାଇଥାଏ ସେ ଘରେ ନଥିଲେ ଖଟ ଉପରେ ପଡ଼ି ପଡ଼ି ଶୋଇବାକୁ ଚେଷ୍ଟା କରୁଛି ଦୁଆରୁ ମୋ ପାଖରେ ପାଟି ଶୁଭିଲା ଚାହିଁ ଦେଖିଲି ବୃନ୍ଦାବନ ଧଡ଼ପଡ଼ ହୋଇ ଖଟ ଉପରେ ଉଠି ବସିଲି ସେ ମୋ ପାଖକୁ ଆସି ହସି ହସି ପଚାରିଲେ ନିଦମାଡ଼ୁ ନେଇପରା ଶୋଇ ଶୋଇ କହିଲି ନାଇଁ କେମିତି ଲୋକ ସେ କେ ଜାଣେ କହୁ କହୁ ଆସି ଖଟ ଉପରେ ମୋ ପାଖଟାରେ ବସିପଡ଼ିଲେ ପଚାରିଲେ ବଡ଼ ମା' କାହାନ୍ତି ସେଦିନ କାହିଁକି ଭାରି ଡର ମାଡ଼ିଲା ତାଙ୍କ ବ୍ୟବହାର ଦେଖି କହିଲି ସେ ଶୋଇଛନ୍ତି ଦଣ୍ଡେ ଗଲା ସେ ଆଗେ କଥା କହିଲେ ଡାକିଲେ ରତି କ'ଣ ଦୁଇ ବର୍ଷ ତଳ କଥା ମନେ ପଡ଼େ ତୋର ସେଦିନ ଏମିତି ବର୍ଷା ଓଳିତଳ ପାଣିରେ ଭସେଇ ଦେବାକୁ ମୋତେ ତୁ କାଗଜ ଡଙ୍ଗା ତିଆରି କରିବାକୁ କହିଲୁ ପଚାରିଲି କ'ଣ ଦେବୁ ଡଙ୍ଗା କରିଦେଲେ ମନେ ପଡ଼େ ସେଦିନ କହିଥିଲୁ ମୁଁ ତମକୁ ବାହା ହେବି ସେଇଦିନୁ ଏ ଧାରଣାଟା ମୋ ମନରେ ଏକାବେଳେକେ ଜଡ଼ି ରହିଛି ଆଜି ଆଙ୍କର ଏକ କଥା ଭାରି ଅଡ଼ୁଆ ଲାଗୁଥାଏ ମୋତେ କ'ଣ କରିବି କାଠ ପିତୁଳି ପରି ବସି ରହିଲି ସେ କହିଗଲେ ଆଜି ଯାଏ ସେଥିପାଇଁ ଏମିତି ଏକୁଟିଆ ଅଛି କେତେ ଜାଗାରୁ ସମ୍ବନ୍ଧ ଫେରାଇ ଦେଲିଣି କାହା ପାଇଁ ଏସବୁ ଜାଣୁ କାହାର ରୂପଗୁଣର ତୁଳନା ପୃଥିବୀ ଭିତରେ ଆଜି ଯାଇ ପାଇନାହିଁ ବୋଲି ସେଇଦିନ ଏମିତି ଏକୁଟିଆ ହୋଇ ଚାହିଁ ବସିଛି ଜାଣୁ ରତି ବାହାରେ ଝରଝର ହୋଇ ବର୍ଷା ଆରମ୍ଭ ହେଲା ଦୁଆରୁ ଲୁଗାଟା ତୋଳି ଆଣେ ବୋଲି କହି ସେ ଘରୁ କୌଣସି ମୋତେ ପଳେଇ ଆସିଲେ ଏକାଥରେ ମାଆ ଯେଉଁଠି ଶୋଇଥିଲେ ଦାଣ୍ଡ ଘରକୁ ପୁଣି ଯିବାକୁ ମୋର ସାହସ ହେଲାନି ସେଦିନ ରାତିରେ ଖାଇସାରି ଖଟପରେ ସ୍ୱାମୀଙ୍କ ପାଖରେ ଶୋଇ କହିଲି ବୃନ୍ଦାବନ ଆଜି ଆସିଥିଲେ ଏଠିକି ভারী আশ্চর্য হয়ে সে কহিলে কেতবে কে দিপরে তুমি নথনি তাহটা কমিটি কড়া পড়ে গলা কে ভারি বেহিয়া এ বৃন্দাবনটা তুই তাকে সাবধান হই চলুবু তহি আর দিনঠু সে কামবে বদলাই দে দিপরে টিকিয়ে ছাই নেউটি গলাপরে বাহারি আসু আসু রাতে সেমতি অনেক হয়ে যায় ভাবিলি ଆଉ ବୋଧହୁଏ ବୃନ୍ଦାବନ ମୋତେ ବିରକ୍ତ କରିବାକୁ ଆସିବେ ନାହିଁ ବୃନ୍ଦାବନ କୁହୁକ ଜାଣନ୍ତି ନା କ'ଣ ଉପରବେଳେ ସ୍ଵାମୀ ଦିନେ ସେମିତି କାମକୁ ଚାଲିଯାଇଛନ୍ତି ସେ କୁଆଡ଼ୁ ଆସି ପୁଣି ପହଞ୍ଚିଗଲେ ନ ଦେଖିଲା ପରି ମୁଁ ସେ ଘରୁ ବାହାରି ଯାଉଥିଲି ଡାକିଲେ ରତି ବାଧ୍ୟ ହୋଇ ଫେରି ଚାହିଁଲି ପଚାରିଲି କାହିଁକି ଡାକୁଛ ମୋର କାମ ଅଛି ମୁଁ ଯାଉଛି କାମ ଅଛି ବୋଲି ଖଣ୍ଡେ ପାନ ବି ମିଳିବନି ସେ କହିଲେ ବାହାରେ ଚିଡ଼ି ମାଡ଼ୁଥାଏ କ'ଣ କରିବି ପାନ ଆଣିଦେଲି ନହେଲେ ଏ ଯଦି ଚିଡ଼ିଯାଆନ୍ତି ସ୍ଵାମୀଙ୍କର ଚାକିରୀ ଖଣ୍ଡକ ଯେ ଯିବ ଘର ଭିତରେ ଜଳା କବାଟ ପାଖରେ ସେ ଠିଆ ହୋଇଥିଲେ ପାନ ଥାଳିଆ ଛାଏଁ ମୋ ହାତଟା ଧରି ପକାଇ କହିଲେ ମୋ କଥା ଶୁଣିବୁ ନାହିଁ ଥରେ ବିରକ୍ତରେ ହାତଟା ଛଡ଼ାଇ ନେଇ ପଚାରିଲେ କି କଥା ସେ କହିଲେ ଶୁଣି ବିଶ୍ୱାସ କରିବୁ ମୋ କଥାରେ ମୁଁ ମୁଁ ତ କେତେ ଆଶା କରେ ଏଠିକି ଆସେ ତୋ ମୁହଁରୁ ଖାଲି କଥାବଦେ ଶୁଣିବା ପାଇଁ ହାଡ଼ ଜଳିଗଲା କଥା ଶୁଣି କ'ଣ କରିବି ଚୁପ୍ ହୋଇ ଶୁଣିବାକୁ ହେଲା ସବୁ ସେ କହିଲେ ଏ ଦୁଇ ବର୍ଷ ଏକ ପ୍ରକାର ନିଶ୍ଚିତ ହୋଇଥିଲି ତୋତେ ନ ଦେଖି ଏଣିକି ସତରେ କହୁଛି ମୋତେ ଖାଇବା ପିଇବା ବିଷ ପରେ ଲାଗିଲାଣି ତୋ କଥା ଭାବି ରତି ସତେ ମୋଠୁ ଏମିତି ଦୂର ହୋଇ ରହିବୁ ସବୁଦିନ ପାଖକୁ ଆସି ସେ ପୁଣି ମୋ ହାତ ଧରିଲେ ଦେହ ଗୋଟାକ ଥରି ଉଠିଲା ମୋର ରାଗରେ ଆଉ ସମ୍ଭାଳି ପାରିଲେ ନାହିଁ ଜୋରରେ ହାତଟା ତାଙ୍କର ଛିଞ୍ଚାଡ଼ି ଦେଇ ଘରୁ ବାହାରିଗଲି ଗଲାବେଳେ କହିଲି ଭଦ୍ରଲୋକ ଯଦି ହେଇଥିବ ତମେ ଆଉ ଦିନେ ଘର ଦୁଆର ମୁଁ ମାଡ଼ିବନି କହିଦେଉଛି ମୋ ପଛେ ପଛେ ସେ ବାହାରକୁ ଆସିଲେ ଚାଲିଗଲାବେଳେ ଖାଲି ଏତିକି ତାଙ୍କ ପାଟିରୁ ଶୁଭିଲା ଆଚ୍ଛା ହଉ ମୁଁ ଶୁଣି ନ ଶୁଣିଲା ପରେ ଚାଲିଆସିଲି ସବୁଦିନ ପରି ସେଦିନ ବି ସ୍ଵାମୀ ଅନେକ ରାତିରେ ଘରକୁ ଫେରିଲେ খাই বস পচারলে আজি বৃন্দাবন আসছিল কহিলি আজিকা কথা তাঁক কী মন হু কিন্তু কিছু কোপারলি নাচরে আছে নপচারি খাইসারি সে উঠিগলে হাত চুপ হয়ে যাই খট উপরে শড়ে মোর বি আহস বিরক্ত তা সেদিন দিদিন পরে শুণিলি ସେ ଜମିଦାର ଘର ଚାକିରି ଛାଡ଼ି ଦେଇଛନ୍ତି ଏଇଯାଏ କହି ଆଲୁଅ ପୁଣି ଥରେ ତୁନି ହେଲା ତେଜ ତାର ଖୁବ୍ ମିଞ୍ଜି ମିଞ୍ଜି ହୋଇ ଆସିଲା ସତେ ଏଇକ୍ଷଣା ଲିଭିଯିବ କି ଗଛ ଉପରୁ ବାଦୁଡ଼ିଟା ବ୍ୟସ୍ତ ହୋଇ କହିଲା ମଲା ମଲା କଥାଟା ଏମିତି ଅଧା କରି ଚାଲିଯିବ କି ସେଇଠୁ କ'ଣ ହେଲା କୁହ କୁହ ଖୁବ୍ ଧୀରେ ଖୁବ୍ ତୁନି ତୁନି ଆଲୁଅ ସେଠୁ ଆରମ୍ଭ କଲା ମୋ କଥା ଆଉ ବେଶୀ ନାହିଁରେ ବାଦୁଡ଼ି ଏଣିକି ଯେଉଁ କଥା କହିବି ବଡ଼ କରୁଣ ବଡ଼ ବୁକୁ ଫଟା ସେ କାହାଣୀ ଏ ଅପିଣ୍ଡ ପ୍ରାଣରେ ବି ଆଜି ଯାଏଁ ସେ କଥା ଗୁଡ଼ାକ ନିଆଁ ପରି ଜଳୁଛି ଦିନ ରାତି ତାପରେ ତ ସେ ଚାକିରି ଛାଡ଼ିଦେଲେ ମନେ ମନେ ଖୁବ୍ ଖୁସି ହୋଇ ଭାବିଲି ଯାହା ହଉ ଏଥର ବୃନ୍ଦାବନଙ୍କ ହାତରୁ ରକ୍ଷା ପାଇଲି ମୁଁ କିନ୍ତୁ ଯାହା ପାଇଁ ଏତେ ଆନନ୍ଦ ସେ ସ୍ଵାମୀ କାହିଁକି ଆଗପରି ମୋ ସାଙ୍ଗେ ଆଉ ସହଜରେ ମିଶିପାରିଲେ ନାହିଁ ସେଇଦିନ ରାତିଠ কমিটি মতো সবুলে ভাল করে কথা কিন খালি করছড়া দিবা পড়লে যা দিটা গোটা কথা কে সেতকবি পুড়ি মুহ শুখাই ভাবিলি মোর সুখর দিন এণিকি সরিয়ে আসিলা কে মোপরে চিড়িটি দিনে দিনে পচার ভারি মনে হু কিন্তু মুহকু মুহকে চাই তাঁকর সা পচার সে কথা কালে বেশি চিড়িযবেতিরে সে শা তুনি অনেক বেলা যা কান্দে ভাবে বেড়বে নিউছুণা জীবনটার আন দরকার পোখরীর অথলা পাড়ি গোড় খসাই দেওয়া ভারী মনে হে এ কথা ভাবি নিছাটিয়ে দ্বিপহরে কেতেথর পোখরী কু কিন্তু যা লাগি মুয়ে মুরক আসিছি সে যে মো পেটরে মরিবা মোর কণ অছে এই ক্ষিণা আস্তে আস্তে ঘরকলেটি আসে আজ কিন্তু মনে হচ্ছে ସେତେବେଳେ ଯଦି ମୁଁ ମରିଯାଇଥାନ୍ତି ତାହେଲେ କାମଟା ଛିଣ୍ଡି ଯାଇଥାନ୍ତା ଏକାଥରକେ ଆହୁରି ହୀନସ୍ତା ଆହୁରି ଦହଗଞ୍ଜ ୟାଠୁ ବଳି ଯାହା ମୋ କପାଳରେ ଥିଲା ତାକୁ ଭୋଗ କରନ୍ତା କିଏ ଆଉ ଦିନେ ସେଦିନ ବି ଏମିତି ଝଡ଼ ଏମିତି ବର୍ଷା ସାରା ସୃଷ୍ଟି ଉଜାଡ଼ି ଦେବାକୁ ସେଦିନ ଯେମିତି କଳା ବୌଦ ମେଳରେ ପ୍ରଳୟର ଧାରା ଫିଟିଥାଏ ପାଣି ପବନ ଜୋରରେ ଗଛପତ୍ର ଗୁଡ଼ାକ ଠକ ଠକ ହେଇ କମ୍ପୁଥାନ୍ତି ସକାଳୁ ମୋ ସ୍ୱାମୀ କ'ଣ ଗୋଟେ ଛୋଟ କଥାରେ ମୋ ଉପରେ ଭାରି ରାଗି କୁଆଡ଼େ ଚାଲିଯାଇଥିଲେ ସଞ୍ଜ ଆସି ହେଲାଣି ଘର ବାହାର ଚାହିଁ ଚାହିଁ ଆଖିରୁ ମୋର ପାଣି ମଲା ସେ ଫେରିଲେ ନାହିଁ ମୋ ମନ ଭାରି ଉଚ୍ଚାଟ ହେଲା କାହିଁକି ମିଛରେ ତାଙ୍କ କଥାର ଜବାବ ଦେଇ ମଲ୍ଲି ଏତେବେଳେ ଯାଏଁ କୁଆଡ଼େ ଗଲେ କ'ଣ କଲେ ଦାଣ୍ଡପିଣ୍ଡାରେ କାହା ପାଟି ଶୁଭିଲା ଇଏ ଆସିଲେ କି ଆଉ ଦୌଡ଼ିଗଲେ ଦାଣ୍ଡପିଣ୍ଡାକୁ କିନ୍ତୁ ସେ କାହାନ୍ତି ଏ ତ ବୃନ୍ଦାବନ ମୋତେ ଦେଖି ବୃନ୍ଦାବନ ଭାରି ବ୍ୟସ୍ତ ହୋଇ କହିଲେ ରତି ଆଲୁଅଟା ନେଇ ଆସେ ଗୋଟେ ବାରିଆଡ଼କୁ ଦାସ ଭାଇ କି ବାଟରେ କ'ଣ ଗୋଟେ କାମୁଡ଼ି ଦେଲା ଜଲ୍ଦି ଦଣ୍ଡକେ ଆଖି ଆଗରେ ମୋତେ ସବୁ ଅନ୍ଧାର ଦିଶିଗଲା ଭାବିବାର ସେତେବେଳେ ମୋର ବେଳ ନଥିଲା ଘର ଭିତରୁ ଆଲୁଅଟା ନେଇ ମୋ ପଦାକୁ ବାହାରି ପଡ଼ିଲି ମୋ ଆଗେ ଆଗେ ବୃନ୍ଦାବନ କ'ଣ କାମୁଡ଼ିଲା କେମିତି କାମୁଡ଼ିଲା ସାପହରିକା ନୁହଁ ତ ଏଇ ଚିନ୍ତା ମୋ ମୁଣ୍ଡରେ ପଶି ବୁଦ୍ଧି ଜ୍ଞାନ ସବୁ ମୋର କୁଆଡ଼େ ହଜିଗଲା ଉତ୍କଣ୍ଠାରେ କେତେ ବାଟ ଚାଲି ଆସିଛି ଜଣା ନାହିଁ ହଠାତ୍ ମନେହେଲା ମୁଁ କୁଆଡ଼େ ଆସୁଛି ଏଟା ଯେ ଗାଁ ଦାଣ୍ଡ ଆମ ବାଡ଼ି ତ ରହିଲାଣି କେତେ ପଛରେ ଆଉ ଆଗକୁ ଗଲିନି ସେଇଠି ଡାକିଲି ବୃନ୍ଦାବନ ଭାଇ କାହାନ୍ତି ଇଏ ଇଏ କ'ଣ ବାଟ ଭିତରେ ମୁଁ ଏକା ଡରରେ ଛାତି ଭିତରେ ରକ୍ତ ମୋର ପାଣି ହେଇଗଲା ମେଘ ଛାଡ଼ି ଯାଇଥିଲା ସେତେବେଳକୁ ମନରେ ଖୁବ୍ ହିମ୍ମତ କରି आखि बुजी घर आडक पळई आसली एका दौडर कबाट पाखे आसी थक्कागली घर भितर आलु जळूची मो स्वामी घर मध्ये ठीक कबाट साप फाप कुडवा कथा तो सगळ मिावन एतक फिकर मत देखि को आसिले रागरे दाख कमुडी पचारे कुआडे जाईल सतक मूसे बुलाऊ थेपरे ସେ ଗର୍ଜନ କରି କହିଲେ ମୁଁ ସବୁ ଜାଣି ଦରକାର ନାହିଁ ମୋର ଶୁଣିବା ଚାଲିଯ ଆଗରୁ ହଠାତ୍ ସେ ମୋତେ ଖୁବ୍ ଜୋରରେ ପେଲିଦେଲେ ତାଳ ସମ୍ଭାଳି ନ ପାରି ମୁଁ ମୁହଁ ମାଡ଼ି ପଡ଼ିଗଲି ଦୁଆର ବନ୍ଧାରେ ପେଟଟା ଖୁବ୍ ଜୋରରେ ବାଡ଼େ ହୋଇଗଲା ପଡ଼ିଲା ବେଳେ ଛାତି ଚିରି ହୋଇ ପାଣି ଧାର ପରି ପାଟି ବାଟେ ରକ୍ତ ବହିଗଲା ଏତିକି ମୋର ମନେ ଅଛି ତାପରେ ଆଉ କ'ଣ ହେଲା ଜାଣିନି ସାଙ୍ଗେ ସାଙ୍ଗେ ମୋର ଚେତା ହଜିଗଲା ସେମିତି ଅଚେତ ଅବସ୍ଥାରେ ପେଟରୁ କୁଆଡ଼େ ମୋର ମଲା ପିଲାଟିଏ ଜନ୍ମ ହେଲା ତା ସାଙ୍ଗେ ସାଙ୍ଗେ ସନ୍ନିପାତ ଏତେ କଷ୍ଟରେ ବଞ୍ଚିବା ଯାହା ଟିକେ ଥିଲା ତା ବି ଗଲା ତହିଁ ଆର ଦିନ ବୃନ୍ଦାବନ ଆଉ ସମ୍ଭାଳି ନ ପାରି ସବୁ କଥା ମୋ ସ୍ୱାମୀଙ୍କ ପାଖେ ମାନିଗଲା ସ୍ୱାମୀ ପାଗଳ ପରି ଦୌଡ଼ି ଆସି ମୋ ହାତ ଧରି ଭୋ ଭୋ ହୋଇ କାନ୍ଦି ପକାଇଲେ କହିଲେ ରତି ଏଇଥରକ ତୁ ମୋତେ କ୍ଷମା କରିଦେ ମୁଁ ମଣିଷ ନୁହେଁ ମୁଁ ପଶୁ ତାଙ୍କ ବିକଳ ଦେଖି ଏତେ କଷ୍ଟରେ ବି ପୁଣି ବଞ୍ଚିବାକୁ ମୋର ମନ ହେଲା କିନ୍ତୁ କ'ଣ ହେବ ଦିନ ତ ମୋର ସରି ଆସିଥିଲା ଆଉ ଦଣ୍ଡକ ପରେ ସବୁ ଶେଷ ହେଇଗଲା ପିଲାଙ୍କ ପରି ମୋତେ ଦୁଇ ହାତରେ କୁଣ୍ଢେଇ ଧରି ସେ କହିଲେ ରତି ରତି ଆ ଫେରିଆ ଆଉ ତୋ ଉପରେ ରାଗିବେ ନାହିଁ ଫେରିଆ ସେଇଦିନ ସେ ପାଗଳ ହୋଇ କୁଆଡ଼େ ଚାଲିଗଲେ ତାପରେ ମୋତେ ସମସ୍ତେ ଏଇ ବିଲ ଆରପଟ ମଶାଣିକି ଆଣିଲେ ମୋର ସେ ମଲା ପିଲାଟା ତାକୁ ଆଗରୁ ଆଣି ଏଇ ମଶାଣିରେ ଆଉଠା କେଉଁଠି ପୋତିଥିଲେ ଜୁଇନିଆ ସର୍ବଗ୍ରାସୀ ବାହୁ ବେଢ଼ାରେ ଘଡ଼ିକି ଏ ଦେହ ଜଳିପୋଡ଼ି ପାଉଁଶ ହେଇଗଲା ବାକି ରହିଗଲା ଖାଲି ଗୋଟେ ଆଲୁଅ ଏମିତି ମୋ ଦେହ ପରି ଖୁବ୍ ବଡ଼ ଖୁବ୍ ତେଜ ଆଲୁଅ ତୁନି ହେଲା ଗଛ ଉପରୁ ବାଦୁଡ଼ିଟା ପାଟିକରି ପଚାରିଲା ସେଇଥିପାଇଁ ଅନ୍ଧାର ହେଲି ବିଲ ପଡ଼ିଆରେ ଆଲୁଅ ପକାଇ ତମର ପିଲାଟିକୁ ଖୋଜିବୁଲ କି ସବୁଦିନେ ତୋଟା ଆଡ଼େ ଗଛପତ୍ର ଝୁମ୍କାଇ ବତାସ ପବନ ବାହୁନି ଗଲା ଏଇଥିଲା ଆଜିର କାହାଣୀ ଡାହାଣୀ ଆଲୁଅ